ବୋଉ ଠାକୁରଙ୍କୁ କଣ ମାଗିଲୁ ଆଜି? ମୁଁ କଣ ମାଗିଲି କଣ ତତେ କହିବି? ଆଜି ହଉଛି ଡେ 19। ଦିନଟାକୁ ବସି ଚିତ୍ର କରିକି ଭଲ ଲାଗୁନଥିଲା, ଭାବିଲି କୁଆଡେ ଯାଇକି ବୁଲିକି ଆସିବି। ତାପରେ ଭାବିଲି ବୋଉ ଛାଡିଲେ ତ ଯିବି, ନହେଲେ ଯାଉଛି ବୋଉକୁ ବି ସାଙ୍ଗରେ ନେଇକି ଯିବି। ବୋଉକୁ ଯାଇକି ପଚାରିଲି ବୋଉ ଚା କୁଆଡେ ଗୋଟେ ବୁଲି ଯିବା, ଆଉ ବୋଉ ମତେ କଣ କହିଲେ ଶୁଣନ୍ତୁ। କୁଆଡେ ବୁଲି ଯିବା? ନାଇଁ ଚାଲ କୁଆଡେ ଗୋଟେ ବୁଲି ଯିବା ସବୁବେଳେ। ବୁଲାବୁଲି କିଛି ନାହିଁ, ତୁ ଚାଲ କାମ କରିବୁ। ଭଗବାନ ନିଜେ ଯିବନି କି ମତେ ବି ଛାଡିବନି। ବୋଉ କହିଲେ ଏତେ ରିକ୍ୱେଷ୍ଟ କରୁଛ ମାନେ ମୁଁ ଆଉ କଣ କଥା କାଟି ପାରିବି? ଆଉ ଚାଲ ନହେଲେ ଟିକେ ରାମ ମନ୍ଦିର ଯାଇକି ଆସିବା। ଆଉ ତାପରେ ଆମେ ମା ପୁଅ ବାହାରି ପଡିଲା ଆମ ମିଶନ। କଥାରେ ନାଇଁ ଘର ପାଖ ଲୋକ ବସ୍ ଫେଲ୍। ଆଉ ମୋ ବୋଉ ପରିସ୍ଥିତି ବି ଠିକ ସେମିତି। ମୋର କହିବାର କଥା ଏଇକି ଯେ ଆମେ ରାମ ମନ୍ଦିର ଦେଇକି ତ ବହୁତ ଥର ଯିବା ଆସିବା କରୁ, ହେଲେ ମୋ ବୋଉ ମନ୍ଦିର ଭିତରକୁ କେବେ ଯାଇନି। ଦେଖ ବୋଉ ଆଜି ମୁଁ ତତେ ଡାକିନି, ଭଗବାନ ନିଜେ ତାଙ୍କ ପାଖକୁ ତତେ ଡାକିଛନ୍ତି। ଠାକୁରଙ୍କ ଦର୍ଶନଟା ଭଲରେ ଭଲରେ ହେଇଗଲା। ଏବେ ବୋଉକୁ ପଚାରିବା ବୋଉ ଠାକୁରଙ୍କୁ କଣ ମାଗିଲା। ଠାକୁରଙ୍କୁ କଣ ମାଗିଲୁ ଆଜି? ମୁଁ କଣ ମାଗିଲି କଣ ତତେ କହିବି? କଣ ମାଗିଲୁ କହିବୁନି? ନା ମାଗିଛୁ, ତୁ କଣ ମାଗିଛୁ? ମୁଁ କହିବିନି। ଭାଇ ଫଟୋ ଉଠେଇଦବ।